ବେଳେବେଳେ ଆମର ଟିକେ ଅସାବଧାନତା ପାଇଁ ଛୁଆଙ୍କର ବହୁତ ବଡ଼ କ୍ଷତି ହେଇଯାଏ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ମୋର ଯେତେବେଳେ ସକାଳୁ ମୋ ବଡ଼ ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିକି ମୁଁ ଯେତେବେଳେ ଗାଧେଇ ସାରିଲି, ଗାଧେଇ ସାରିକି ଆସିକି ଠାକୁରଙ୍କୁ ପୂଜା କଲା ବେଳେ ଦେଖିଲା ବେଳକୁ ଜୋର ସେ ବର୍ଷା ଆସିଯାଇଥିଲା। ବର୍ଷା ଆସିଲେ ତ ଗୃହିଣୀମାନଙ୍କର ଗୋଟିଏ ଟେନସନ୍, କେମିତି ଲୁଗାପଟା ଶୁଖିବ। ତା'ପରେ ଚଉଁରାରେ ପାଣି ଦେଇ ଦେଇକି ସେଇ ଟେନସନ୍ରେ ଅଛି, କେମିତି ଲୁଗା ଶୁଖିବ ଟେନସନ୍ରେ ଆସିକି ତା'ପରେ ମୁଁ କ'ଣ କରିବି, କ'ଣ କରିବି ଭାବୁ ଭାବୁ ଆସିଗଲି ଖାଇବା ପାଖକୁ। ଭାବିଲି ଆଗେ ଖାଇଦିଏ, ତା'ପରେ ଯେଉଁ କଥା, କାହିଁକିନା ପେଟ ପୂଜା ପରେ ତା'ପରେ ତ ସବୁକିଛି କରିହେବ। ତା'ପରେ ଆସିକି ମୁଁ ଯେତେବେଳେ ଦେଖିଲି, ମୁଁ ରୁଟି ଭଜା ସକାଳୁ ଛୁଆଙ୍କ ପାଇଁ କରିଦେଇଥିଲି, ସେଇଆକୁ ଟିକେ ରଖିଦେଇଥିଲି। ଦିଦି ଯେହେତୁ ନାହିଁ, ଆଜି ଯାଇଛି ଆଗରପଡ଼ା ଯାଇଛି, ତେଣୁ ଝିଅକୁ ଏଠି ଏକା ଖେଳିବାକୁ ପଡ଼ୁଛି, କାହିଁକିନା ଦିଦି ସବୁବେଳେ ତା ପାଖରେ ଥାଏ। ଆଉ ଏବେ ଯେହେତୁ ଏକା ତାକୁ ଖେଳିବାକୁ ପଡ଼ୁଛି, ସେ ଝୁଲି ଖେଳୁ ଖେଳୁ କ'ଣ ହେଇଛି, ମୁଁ ଟିକେ ଅସାବଧାନତା ଯୋଗୁଁ ଆଜି ବହୁତ କ୍ଷତି ହେଇଗଲା ତା'ର। ପଡ଼ିଗଲା, ପଡ଼ି ଯାଇକି ତା'ର ନାକରେ ଟିକେ ବାଡ଼େଇ ଯାଇଛି, ଟିକେ କାଟୁଛି ତାକୁ। ତା'ପରେ ଗୋଟେ ଭଲ ଗୁଣ ହେଲା ଆମ ଝିଅର, ସେ ଯେତେ ଯାହା ହେଉ ସାଙ୍ଗେ ସାଙ୍ଗେ ଭୁଲିଯିବ। ମାନେ ଏତେ ଖୁସିରେ ଖେଳିବ ଯେମିତି ତା'ର ସତରେ କିଛି ହେଇନଥିଲା। ଆଉ ଛୋଟ ଛୁଆମାନେ ତ ଖେଳିବେ, ପଡ଼ିବେ, ପଡ଼ିବେ, ଖେଳିବେ, ଆଉ ପଡ଼ୁ ପଡ଼ୁ ତ ସବୁ ଶିଖିବେ। ଆଉ ସେଇଥିପାଇଁ ସିଏ ସବୁବେଳେ ହେଉଛି ଖୁସିରେ ରହେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ଝିଅର ଚ୍ୟାନେଲ୍ କ୍ୟୁଟି ଦୀପ୍ତିମୟୀକୁ ଯାଇକି ତା'ର ଭିଡ଼ିଓ ସବୁ ଦେଖିପାରିବେ। ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।